ହ୍ୟାଲୋ ଭାଇ, ନମସ୍କାର। ସୁରେନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମର ଯୋଉ ଏପଟେ ବଡ଼ କେନାଲ। ଆମେ ଆସିଲୁ ବର୍ତ୍ତମାନ ଆମର ଗାଁ ସେପଟେ, ସେଇପଟୁ ଆସିଲୁ ଆମେ। ଏପଟେ ବଡ଼ କେନାଲ ଅଛି। କେନାଲରେ ସବୁ ପାଣି ଜୁସରିଆ ଯାଉଛି, ଯେହେତୁ ଏଠି ମାଛ ଧରି ହବନି। ଆମେ ଏଇ ବିଲ ପଟେ ଆସିଛୁ। କେନାଲ ତଳ ଯୋଉ ସାଇଡ ବିଲ ଅଛି, ସେଇପଟେ ଆସିଛୁ ଆମେ ମାଛ ଧରିବା ପାଇଁ। ତ ଏଇପଟେ ଦେଖିପାରୁଛ, ଏମିତି ଟିକେ ଯୋଉ ପାଣି ଅଛି। ଭାବିଲୁ ଆମେ ଟିକେ ମାଛ ଆଜି ଧରିବା। ତ କେଠି ରେ କାଇଁ? ଏଇପଟେ ଦେଖିପାରୁଛନ୍ତି, ସବୁ ବିଲ ଅଛି ଏପଟେ। ମାନେ ଏଥର ବିଶେଷ ମାଛ ନାହିଁ ବିଲ ଗୁଡାକରେ, କିନ୍ତୁ ଆଗରୁ ବହୁତ। ଏଠି ଜଣଙ୍କର ପୋଖରୀ ଖୋଳା ହେଇଛି। ଏଠି ମାଛ ପ୍ରାୟ ଛାଡା ହେଇଛି। ବଡ ବଡ ସାଇଜ ମାଛ, ପୋହଳା ମାଛ ହେଇଯାଇଛି। ତାପରେ ସେପଟେ ଦେଖିପାରୁଥିବେ, ଆମର ଖେଜୁରୀ ଗଛ ଅଛି। ସେପଟେ ବିଲ ଅଛି ଯେ କିନ୍ତୁ ଉଞ୍ଚା ସାଇଡଟା, ଉଚ୍ଚ ଜାଗାଟା, ସେପଟେ ପାଣି ଫାଣି ନାହିଁ ବିଶେଷ। ଏଇଟା ଯୋଉ ଆମର କେନାଲ ସାଇଡ ତଳଟା, ଏଇଠି ଆଗରୁ ଏତେ ପ୍ରବଳ ମାନେ ପ୍ରବଳରେ ମାଛ ବାହାରେ। ଏଥର ଟିକେ ଟିକେ କମିଗଲାଣି ମାଛ ସଂଖ୍ୟା। ମଣିଷ ସଂଖ୍ୟା ବଢି ଯାଉଛନ୍ତି, ମାଛ ସଂଖ୍ୟା ବର୍ତ୍ତମାନ କମି ଯାଉଛନ୍ତି। ଏଇ ତ ବର୍ତ୍ତମାନ ଆମର ଗୋପାଳ ସିଂ କାକା ବର୍ତ୍ତମାନ ଧୋଇ ଧୁଆ ସାରିକିରି ଭିତରେ ଏଠି ଟିକେ ଚିଲଉଥିଲା ସେ ବୋଧେ। ଦେଖ, ଆମର କେନାଲ ର ଯୋଉ କେନାଲ ଉପରେ, କେନାଲ ଉପରେ କେନାଲ ତଳେ ମାନେ ପୋଲଟା ହେଇଛି। ତାପରେ ପାଣି ତଳେ ପୁଣି ଆସୁଛି ବିଲ। ସେପଟେ ବିଲ ଅଛି, ପାଣି କେମିତି ଆସୁଛି ଦେଖିପାରୁଛନ୍ତି ପୁରା। ମୁଁ ଟିକେ ଝୁମ୍ କରି ଦେଖେଇ ଦେଇଛି ଆପଣମାନଙ୍କୁ ପାଣି କେମିତି ଟାଇପ ର ଆସୁଛି ଆଉ ପୋଲ କାମଟା କେମିତି ହେଇଛି ଦେଖନ୍ତୁ। ପାଣି ପୁରା ୟା ତଳେ ଯଦି ଢୁକିବା, ମାଛ ତ ମାଛ, ତାର କଣ କୁହନ୍ତି ସେଟା, ସାପ ମାପ ଦୁନିଆ କିଛି ସବୁ ବାହାରିବ। ୟା ଭିତରକୁ ଯିବାଟା ବି ବିପଦ, ତେଣୁକି ଯିବା କଥା ନାହିଁ, ଯିବା କଥା ନାହିଁ ଭିତରକୁ। ହଁ, ଗୋଟେ ସାଇଡ ଦେଖିଲି, ଯେହେତୁ ମଝିରେ କାନ୍ଥ ଟାଇପ ର ହେଇଛି, ଗୋଟେ ପିଲର ଭଳିଆ କରାହେଇଛି, ଏପଟ ସାଇଡ ରେ ପାଣି ଆସୁନି। ଏପଟ ସାଇଡ ରେ ପାଣି ଆସୁନି। ଏପଟ ସାଇଡ ରେ ମାନେ ବନ୍ଧା ହେଇଛି, ଯୋଉ ହିଳ ଦିଆ ହେଇଛି, ହିଳ ଦିଆ ହେଇଛି ଏପଟ ସାଇଡ ରେ। ତ ଏପଟ ସାଇଡ ରେ, ଏଇ ଯୋଉ ସାଇଡ ରେ ପାଣି ଚାଲି ଯାଉଛି। ଏପଟେ ଯୋଉ ଛୋଟ କେନାଲ ଭଳିଆ ହେଇଛି। ତାପରେ ଏଇ ସାଇଡ ରେ ଆସୁଛି ପାଣି। ଏଇ ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ପାଣି କମେ, ପାଣି ଟିକେ ଟିକେ କମିଯାଏ, ସେତେବେଳେ ମାଛ ଧରା ହୁଏ। ଏଇଟା ଦେଖିପାରୁଥିବ, ସେଇ ଯୋଉ ଉପରେ କେନାଲଟା ଅଛି, ତଳେ ପୋଲଟା ଅଛି। ପୋଲ ତଳେ ପାଣି, ପୋଲ ଉପରେ ପାଣି, ପୋଲ ତଳେ ବି ପାଣି। ମାନେ କେମିତି ହେଇଥିବ ଭାବନ୍ତୁ ଆପଣ। ଗଲେ କୁଆଡେ ସିଏ? ତାର ମାଛ ମାନେ ଆଇଁଷାଳି ପିଲା ଟିକେ। ସେ ମାଛ ଧରିବା ପାଇଁ ତା ଆଗେ ଆଗେ ସେ ମାଡ଼ିଗଲାଣି। ଆମର ଗୋପାଳ କାକା ଆମର ଦେଖିପାରୁଛ, ସେ ଆଗୁଆ ଚାଲି ଯାଇଛି ସେପଟେ ମାଛ ଧରିବା ପାଇଁ। ତ ମାଛ ତ ତାକୁ ମିଳିଲାନି, ଖାଲି ପାଣି ଦେଖି ଦେଖି ସେ ପଳେଇ ଆସିଛି ଏପଟେ। ମାଛର ବାସ୍ନା ନାହିଁ। ମୁଁ କହୁଛି, ମାଛ ଏତେ ନାହିଁ ଏରିଆରେ, ଖାଲି ପାଣି ହିଁ ପାଣି। ଯେହେତୁ କେନାଲ ସାଇଡଟା, ଏଇ ସାଇଡରେ କେନାଲ, ତାପରେ ସେପଟେ ସାଇଡରେ ସବୁ ଧାନ ପିଟିକିରି ସବୁ ଧାନ ଏଗୁଡ଼ା, ମାନେ ତାର କୁଟା ଗୁଡାକ ସବୁ ଅଛି। ଏଇଟା କିଏ ତଳା ପକେଇବ ବୋଧେ ନା? ଏ ତଳା କିଏ ପକେଇବ ବୋଧେ ନା, ଆଗୁଆ ଇଏ କରିଦେଇଛି। କ୍ୟାରେ, ଏରେ ଗେଠି ଲଗେଇଲେ କି ମାଛ ଲାଗିବ ନାକି? ଚାଲ ପଳେଇବା। ସାପ ଦେଖନ୍ତୁ, ଏଇ ଯୋଉ ଗାତଟା ଅଛି ନି ଏଇଠି, ଏଇ ଗାତରେ ଢଣ୍ଡ ସାପ, କାଳ ସାପ। ମୁଁ ତ ଦେଖିନି, ଆମର ଗୋପାଳ କାକା ସେ କହୁଥିଲା। ବର୍ତ୍ତମାନ ମୁଁ ତ ଉପର ମୁହାଁ, ସବୁବେଳେ ଉପରକୁ ଦେଖି ଦେଖି ଯାଏ। ତ ସିଏ ମାଛ ବାଲା ନା, ତେଣୁକରି ସିଏ ମାଛ ଦେଖି ଦେଖି ଯିବ, ସାପ ବି ଦେଖିବ। ମାଛ ମିଳିଲାନି, ମାଛ ମିଳିଲାନି, ଖାଲି ହାତରେ ଆମେ ଯାଉଛୁ ବର୍ତ୍ତମାନ। ମାଛ ଧରିବା ପାଇଁ ଆସିକିରି ମାନେ ଖାଲି ଏମିତି ଫେରି ଯାଉଛି। ମୁଁ ଯୋଉ ପୋଖରୀଟା କହୁଥିଲି ଆପଣମାନଙ୍କୁ, ଏଇ ସେଇ ପୋଖରୀ। ଏଇ ପୋଖରୀରେ ପାଣି ପୁରା ଦେଖିପାରୁଛନ୍ତି, ସୁଇମିଂ ପୁଲ ଭଳିଆ ପୁରା ପାଣି, ପୁରା ମସ୍ତ ପାଣି। ଯେହେତୁ କେନାଲ ସାଇଡ୍ ପାଖ ନା, ତେଣୁକରି ପାଣି ଝରିକି ପୋଖରୀରେ ପାଣି କେମିତି ଦେଖିପାରୁଥିବେ। ଏଇ ପୋଖରୀରେ ମାଛ ବି ଛଡ଼ା ହେଇଛି, ପୋହଣା ମାଛ ସବୁ। ମାନେ ପାଣି ଯେତେବେଳେ ଶୁଖିବ, ସେତେବେଳେ ବି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ଯେତେବେଳେ ମାଛ ଧରା ହବ, କେତେ ମାଛ ଧରା ହେଲା, କେତେ କ'ଣ। ଏଟା ବି ଆମ ଯୋଉ ଗାଁ ପାଖ ଲୋକର ତାଙ୍କର ପୋଖରୀଟା। ସେଠି ଏ ବାଉଁଶ ନା କି ଏଟା ଦଉଡ଼ିଟା ଭଳିଆ ଦେଖାଯାଉଛି, ହୁଁ? ଏ 9ଟାରେ ମାନେ ଲୋକମାନେ ଝାଡ଼ା ଯାଆନ୍ତି। ଏଇ 9ଟାରେ ସାପ ଫାପ ସବୁ ବାହାରେ। ଏଠି ଗୋଖର ସାପ କୁହନ୍ତି ନାଇଁ, ସବୁ ଟାଇପର ସାପ ଅଛି। ହେଲେ ବି ସେଇ ଭିତରକୁ ଲୋକ ଝାଡ଼ା ଯାଆନ୍ତି, ଯିବା କଥା ନାହିଁ। ମାନେ ଏଇ ପୋଖରୀ ପାଣିଟା, ମାଛ ତ ଅଛି ସେଟା ଅଲଗା କଥା, କିନ୍ତୁ ପାଣିଟା ମସ୍ତ ଦେଖାଯାଉଛି ପାଣିଟା ନାଇଁ। ଆମେ ମାଛ ନ ଧରିକିରି ବର୍ତ୍ତମାନ ଫେରି ଯାଉଛେ। ମାଛ ନା ଫାଛ କିଛି ନାହିଁ। ଯୋଉ ବାଟେ ବାଟେ ଆସିଥିଲେ, ଆମେ ସେଇ ବାଟେ ବାଟେ ଏକା ଫେରି ଯାଉଛେ। ଆପଣମାନଙ୍କୁ ନେକ୍ସଟ ଥର ଆମେ ଯେତେବେଳେ ମାଛ ଧରିବୁ, ସେତେବେଳେ ଆପଣମାନଙ୍କୁ ଦେଖେଇବି ମାଛ କେମିତି ଧରୁଛୁ ଆମେ। ତ ଆଜି ବେଳ ହେଇଗଲାଣି ଘରକୁ ଫେରି ଯିବାର। ତ ମାଛ ଧରିବା ପାଇଁ ଆସିଥିଲୁ, ମାଛ ଧରି ହେଲାନି, ଅଫସୋସ, ଆମେ ଘୁରି ଯାଉଛେ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଟିକେ ସୁରେନ ବ୍ଲଗ, ମିଷ୍ଟର ସୁରେନ ବ୍ଲଗ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ଲାଇକ୍ କରି ଘଣ୍ଟିଟା ବଜାଇ ଦେବେ, ଆଉ ଟିକେ ସେୟାର ବି କରିଦେବେ। ଡାଇରେକ୍ଟ ମାଛ ଧରିକି ଅଧା ବାଟରୁ ଆସିଲା ବେଳକୁ ତାହେଲେ କାଠ ଗୋଟେ, କାଠ ବି ସେମିତି ନାହିଁନି। କ'ଣ କରିବା? ଆମର ତ ଜଙ୍ଗଲରେ ବି କାଠ ଅଭାବ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଦେଇଛନ୍ତି ସରକାର, ଗ୍ୟାସ୍ ଜଳେଇବା। ଏଟା ଆମେ ବର୍ତ୍ତମାନ ହସ୍ପିଟାଲ ସାଇଡ଼ରେ, ଆମେ ଆମ ଯେଉଁ ହସ୍ପିଟାଲ ଅଛି, ସେଇ ହସ୍ପିଟାଲ ଭିତରକୁ ଆମେ ଆସି ଦେଖିଛୁ। ଆଗରୁ ଏତେ ପାଚେରୀ ଫାଚେରୀ ଆଗରୁ ନଥିଲା, ଏବେ କିନ୍ତୁ ବେଶ ପାଚେରୀ ଫାଚେରୀ ହେଇକିରି। ଆଗରୁ ଏଇ ଜାଗାରେ ଆମେ ବସୁଥିଲୁ, ସେତେବେଳେ ପାଚେରୀ ହେଇନଥିଲା। ଯେତେବେଳେ ସାନ ଥିଲୁ, ଆଉ ଟିକେ ଆମେ 6-7 ବର୍ଷ ଥିଲୁ। ଏପଟେ ଦେଖିବା ଯେ ବହୁତ ନଟା, ଏଇଗୁଡ଼ା ବି ଦିନେ ଦିନେ ଆମେ କାଟିକି ସଫା କରିଦିଆହବା, କାହିଁକିନା ହସ୍ପିଟାଲ ଆମର ସବୁଠୁ ସଫା ସୁତୁରା ରହିଲେ ଭଲ। କାହିଁକିନା ଆମେ ଯଦି ଏଗୁଡ଼ା ନେଇକି ସଫା କରି ହସ୍ପିଟାଲର ଚାରିପାଖ ଆମେ ଯଦି ଜାଳ କରିଦେବା, ହସ୍ପିଟାଲ ବି ସଫା ହେଇଯିବ। ତ ସବୁ କିଛି ଦୁଇ ଆଡ଼ୁ ଫାଇଦା। ଦେଖିପାରୁଛନ୍ତି, ଡାଇରେକ୍ଟ କମଳା କଣ୍ଟା ପଡ଼ିନଥିବ ତ? କମଳା ଗଛରେ କମଳା କାଇଁ? ଆମେ ତ କମଳା ନେଇକି ଆସିଥିଲେ। ମାଛ ଧରାରୁ କାଠ, କାଠରୁ କମଳା, ଦୁନିଆ ମାନେ ଯେତେବେଳେ ଯେଟା ପାଇବା ସେଇଟା ମାନେ ଇଚ୍ଛା କରିବା ନେଇତେ ନା। ଏ ହେ, ଛି, ଏଇଟା ଗୋଟେ କମଳା ନା? ବେଲ ଗଛଟା ଦେଖ, ବେଲ ଗଛ, ବେଲ ବି ନାହିଁ। ସେପଟେ ଦେଖିବା ଆମର ମେନ୍ ଆଗରୁ ଗୋଟେ ପୁରୁଣା ହସ୍ପିଟାଲ ଯୋଉ ଭାଙ୍ଗି ଭଙ୍ଗା ଯାଇଛି, କିଏ ଲୁହା ଫୁହା ସବୁ ଚୋରି ହାରି କରି ସବୁ ନେଇଯାଇଛନ୍ତି। ଏବେ ତ ଏଠି ନାହିଁ, କିନ୍ତୁ ଧୀରେ ଧୀରେ ରିପେୟାରିଂ ହେଉଛି। ଯେହେତୁ ପାଚେରୀ ହେଇଗଲା, ତାପରେ ଧୀରେ ଧୀରେ ସବୁ କିଛି ଠିକ ଠାକ ହେଇଯିବ। ସେପଟେ ଯୋଉ ଆମର ହସ୍ପିଟାଲ ହେଇଛି ସେପଟେ ଭଲ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେପଟେ ହସ୍ପିଟାଲ ଧୀରେ ଧୀରେ ବହୁତ ଡେଭଲପ ହେଇଛି, ଭଲ ବି ହେଇଛି। ଫ୍ରଣ୍ଟ ସାଇଡ୍, ବ୍ୟାକ୍ ସାଇଡ୍ ସବୁବେଳେ ଭଲ ହେଇଛି। ତା ଭିତର ଡେକୋରେସନ ବି ଭଲ ହେଇଛି। ହସ୍ପିଟାଲ ଭିତର ଆଗ ଭଳିଆ ଏତେ ଆବର୍ଜନା ନାହିଁ, ପୁରା ସଫାସୁତୁରା। ଗଛ ବି ଫୁଲ ଗଛଠୁ ଆରମ୍ଭ କରି ସବୁ ଟାଇପର ଗଛ ଭିତରେ ଲାଗିଛି। କିନ୍ତୁ ଏବେକାର ପୁରୁଣା ହସ୍ପିଟାଲ ଆମ ଯୋଉ ଭିତର ରାସ୍ତା, ଭିତର ଚାରିପାଖ ମୁଁ ଦେଖେଇ ଦଉଛି। ଏଇ ଯୋଉ ଦେଖିପାରୁଛନ୍ତି ନଜାରା, ଏମିତି ସବୁ ଥିଲା ଆଗରୁ ହସ୍ପିଟାଲ। ତାପରେ ଏଗୁଡ଼ା ଦିନେ ନା ଦିନେ ଏଗୁଡ଼ା ବି ଭାଙ୍ଗିକିରି ନୂଆ ତିଆରି ହେଇଯିବ। ତାପରେ ପାଚେରୀ ନଥିଲା, ପାଚେରୀ ବି ହେଇଗଲା, ବାସ୍। ଫାଇନାଲି କାଠ କାଟିକିରି ବର୍ତ୍ତମାନ ଆମେ ଯାଉଛେ। ଓହୋ, କି କଷ୍ଟ! ଏତିକି କାଠ ପାଇଁ ଏତେ କଷ୍ଟ। ଇଏ ହେଉଛି ଆମର ହସ୍ପିଟାଲ ଫ୍ରଣ୍ଟ ସାଇଡ୍। ପାଚେରୀ ବଢ଼ିଆ ହେଇଛି, ଗେଟ ଭଲ, ତାର ଡିଜାଇନ ବି ଲେଖା ହେଇଛି। ଆଉ ଇଏ ହେଉଛି ଆମର ହାଇସ୍କୁଲ ପାଣି ଟାଙ୍କି। 5ଟି ସ୍କୁଲ। ହାଇସ୍କୁଲର ବି ଏତେ ବ୍ୟାକଗ୍ରାଉଣ୍ଡ ଭଲ ହେଇଛି ଯେ ଏତେ ଭଲ ନାହିଁ। ଷ୍ଟାଡିୟମ ପଡ଼ିଆ ଆମର, ମିନି ଷ୍ଟାଡିୟମ। ଏଇଠି କ୍ରିକେଟ ଖେଳ ହୁଏ ଆମର। ଘାସ ସବୁ ମରିକିରି ଅବସ୍ଥା। ବାତନଟେ ଗଛଟା ବଢିଆ ପାଲୁଛି ନାଇଁ? ଆମର ଏଇ ଯୋଉ ଫିଲ୍ଡ ପଡ଼ିଆ ସାଇଡରେ ମାନେ ଗଛ ଲଗାଣି ହେଇଛି ବଢିଆ। ତାପରେ ଆହୁରି ବି ବଞ୍ଚେଇଥାନ୍ତା, ଆହୁରି ଯଦି ଲଗାଣି ହେଇଥାନ୍ତା। ଏ ହଉଛି ଆମର ହାଇସ୍କୁଲ। ଏଟା ଜଣଙ୍କର ଭାଇଙ୍କ ଘର। ଏଇଥର ରିସେଣ୍ଟଲି କାମ ହେଇଛି, ପ୍ଲାଷ୍ଟର ସବୁ ହେଇକିରି ଓକେ, ଖାଲି କଲରିଂ ବାକି ଅଛି।